ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଖକୁ ଆଣିଛି ସୁନ୍ଦର କଥାଟିଏ ମା ତାରିଣୀଙ୍କ ବିଷୟରେ। ଆସନ୍ତୁ ଶୁଣିବା। ତାରିଣୀଙ୍କ ଭକ୍ତ ଗୋବିନ୍ଦ ଭଜ। ପୂର୍ବେ କେନ୍ଦୁଝର ଉତ୍କଳର ଗଜପତି ମହାରାଜାଙ୍କ ଅଧୀନସ୍ଥ ଏକ ଗଡ଼ଜାତ ରାଜ୍ୟ ଥିଲା। ଏହି ରାଜ୍ୟ ଅଧିବାସୀଗଣ ମୁଖ୍ୟତଃ ଥିଲେ କନ୍ଧ, ଭୂୟାଁ, ଶବର, ଜୁଆଙ୍ଗ ଆଦି ଆଦିମ ଆଦିବାସୀ। କେନ୍ଦୁଝର ଥିଲା ଏକ ବଣ ପାହାଡ଼ ଘେରା ମୁଲକ। 500 ବର୍ଷ ପୂର୍ବେ କେନ୍ଦୁଝର ଗଡ଼ର ରାଜା ଥିଲେ ତ୍ରିଲୋଚନ ଭଞ୍ଜ। ତା'ପରେ ରାଜା ହେଲେ ତାଙ୍କ ପୁତ୍ର ଗୋବିନ୍ଦ ଭଞ୍ଜ। ଗୋବିନ୍ଦ ଭଞ୍ଜ ଥିଲେ ଜଣେ ଯୁଦ୍ଧ ବିଦ୍ୟା ନିପୁଣ ବଡ଼ ଯୋଦ୍ଧା। ପୁରୀରେ ସେତେବେଳେ ଗଜପତି ଥିଲେ ଶ୍ରୀ ପୁରୁଷୋତ୍ତମ ଦେବ। କାଞ୍ଚି ଯୁଦ୍ଧରେ କାଞ୍ଚିରାଜ ସାଲୁଭ ନରସିଂହଙ୍କଠାରୁ ପ୍ରଥମ ଥର ଯୁଦ୍ଧରେ ପରାଜିତ ହୋଇ ଶାନ୍ତି ଉତ୍କଳ ଗଜପତି ଥାଆନ୍ତି। ପରାଜୟ ଗ୍ଳାନିରେ ମର୍ମାହତ ଗଜପତି ନିରୁପାୟ ହୋଇ ଜଗତର ନାଥ ଜଗନ୍ନାଥଙ୍କ ଶରଣାପନ୍ନ ହେଲେ। ମହାପ୍ରଭୁ ଆଉ ସେବକର ଦୁଃଖ ସହିପାରିଲେ ନାହିଁ। ଗଜପତିଙ୍କୁ ସ୍ୱପ୍ନାଦେଶ ହେଲା, ଯା, ତୁ ଆଉ ଥରେ କାଞ୍ଚି ଅଭିଯାନର ଆୟୋଜନ କର। ଏଥରକ ଯୁଦ୍ଧରେ ଆମେ ଦୁଇ ଭାଇ ତୋ ସହାୟତା କରିବୁ। ମନେ ରଖ, ଆସନ୍ତାକାଲି ପ୍ରଭାତରୁ ଯାଇ ଦେଖିବୁ, ବଡ଼ଦାଣ୍ଡରେ ଯାହା ଘର ଉପରେ ଆମର ଧଣ୍ଡାମାଳ ପଡ଼ିଥିବ, ତାକୁ ହିଁ ତୁ ଯୁଦ୍ଧର ସେନାପତି କରିବୁ। ଏ ଯୁଦ୍ଧରେ ତୋର ବିଜୟ ସୁନିଶ୍ଚିତ। ପ୍ରତ୍ୟୁଷରୁ ଗଜପତି ନିଜେ ଯାଇ ଦେଖିଲେ, ବଡ଼ଦାଣ୍ଡରେ ନିଜ ରାଜନଅରର ଅନତି ଦୂରରେ ଜଣକ ଘରେ ଛପର ଉପରେ ମହାପ୍ରଭୁଙ୍କ ଧଣ୍ଡାମାଳ ପଡ଼ିଛି। ମହାରାଜା ସେଥିରେ ଥିବା ପ୍ରହରୀକୁ କହିଲେ, ଏ ଘରର ମାଲିକଙ୍କୁ ସାଙ୍ଗରେ ନେଇ ଆସ। ପ୍ରହରୀ ସେ ଘରର କବାଟରେ ଶବ୍ଦ କରିବା ପରେ ଘରୁ ବାହାରି ଆସିଲେ କେନ୍ଦୁଝର ଯୁବରାଜ ଗୋବିନ୍ଦ ଭଞ୍ଜ। ପିତାଙ୍କ ସହ ମନୋମାଳିନ୍ୟ ଯୋଗୁଁ ସେ ସେତେବେଳେ କେନ୍ଦୁଝର ରାଜ୍ୟ ଛାଡ଼ି ପୁରୀରେ ଆସି ଅବସ୍ଥାନ କରୁଥିଲେ। କିନ୍ତୁ ସେ କାହାରିକୁ ନିଜର ପରିଚୟ ଜଣାଇ ନଥିଲେ। ଗୋବିନ୍ଦ ଭଞ୍ଜ ପ୍ରହରୀ ସହିତ ଯାଇ ଗଜପତି ରାଜାଙ୍କୁ ଭେଟିଲେ ଓ ଅଭିବାଦନ ଜଣାଇଲେ। ସୁନ୍ଦର ବଳିଷ୍ଠ ବପୁ ଯୁବକ ଗୋବିନ୍ଦ ଭଞ୍ଜଙ୍କ ପରିଚୟ ପାଇଲା ପରେ ଶ୍ରୀ ପୁରୁଷୋତ୍ତମ ଦେବଙ୍କର ଆନନ୍ଦର ସୀମା ରହିଲା ନାହିଁ। ଗୋବିନ୍ଦଙ୍କୁ ଗଜପତି ରାଜା ଜଗନ୍ନାଥ ମହାପ୍ରଭୁଙ୍କ ଇଚ୍ଛା କଥା ଜଣାଇ ତାଙ୍କୁ ମସ୍ତକରେ ସ୍ୱହସ୍ତରେ ଶିରିପା ବାନ୍ଧିଦେଲେ। ଗୋବିନ୍ଦ ଭଞ୍ଜ ହେଲେ କାଞ୍ଚି ଯୁଦ୍ଧ ପାଇଁ ସେନାପତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଇଚ୍ଛା ଜାଣି ଗୋବିନ୍ଦ ଭଞ୍ଜ ମଧ୍ୟ ଏହା ସାଦରେ ଗ୍ରହଣ କଲେ। ଯୁଦ୍ଧଯାତ୍ରା ପାଇଁ ପ୍ରସ୍ତୁତ ସେନାପତି ଗୋବିନ୍ଦ ଭଞ୍ଜ ସୈନ୍ୟ ସାମନ୍ତଙ୍କ ସହ ପହଞ୍ଚିଲେ ଦକ୍ଷିଣ ରାଜ୍ୟ କାଞ୍ଚିର ସୀମା। ବୀରଦର୍ପରେ ଆଗକୁ ଆଗେଇ ଚାଲିଥାନ୍ତି। ସେ ଯାଉ ଯାଉ ତାଙ୍କ ଘୋଡ଼ାଟି ହଠାତ୍ ଗୋଟିଏ ଜାଗାରେ ଠିଆ ହୋଇଗଲା, ଆଗକୁ ଜମା ଗଲା ନାହିଁ। ବିଚଳିତ ସେନାପତି ଗୋବିନ୍ଦ ଭଞ୍ଜ ଘୋଡ଼ାରୁ ଓହ୍ଲେଇ ପଡ଼ିଲେ। ଘୋଡ଼ା କାହିଁକି ଅଟକିଗଲା, ଏକଥା ସେ ଚିନ୍ତା କରୁଛନ୍ତି, ନିକଟରେ ଦୃଷ୍ଟିଗୋଚର ହେଲା ମା ତାରିଣୀଙ୍କ ଏକ କ୍ଷୁଦ୍ର ମନ୍ଦିର। ସ୍ଥାନୀୟ ଲୋକଙ୍କୁ ପଚାରି ସେ ମା'ଙ୍କର ମହିମା ଜାଣିଲେ ଓ ମା'ଙ୍କ ସମ୍ମୁଖରେ ଉପସ୍ଥିତ ହୋଇ ନିଜର ଭକ୍ତି ଅର୍ଘ୍ୟ ବାଢ଼ିଲେ। ଭକ୍ତବତ୍ସଳ ମା ବୋଧହୁଏ ଅପେକ୍ଷା କରି ରହିଥିଲେ ଭକ୍ତ ଗୋବିନ୍ଦ ଭଞ୍ଜଙ୍କୁ। ମା'ଙ୍କ ଅର୍ଚ୍ଚନା କରି ଗୋବିନ୍ଦ ବିଜୟ ବରପ୍ରାପ୍ତ ହେଲେ ମା'ଙ୍କଠାରୁ। ସ୍ୱୟଂ ମହାପ୍ରଭୁ ଯୁଦ୍ଧରେ ଉଭା ହୋଇଛନ୍ତି। ସେନାପତି ମା'ଙ୍କ ଅଭୟ ବରପ୍ରାପ୍ତ। ଏଥିରେ ଯୁଦ୍ଧ ଜୟ ହେଲା, ଉଡ଼ିଲା ଉତ୍କଳର ବିଜୟ ବୈଜୟନ୍ତୀ। ବିଜୟ ସେନାପତି ଗୋବିନ୍ଦ ଭଞ୍ଜ କାଞ୍ଚିରାଜ୍ୟର ଇଷ୍ଟପ୍ରଭୁ ଗଣପତିଙ୍କୁ ପୂଜାର୍ଚ୍ଚନା କଲେ ଓ ପ୍ରଭୁ ଗଣପତିଙ୍କ ସହ ମଦନମୋହନ, ରଘୁନାଥଜୀଉ ଏବଂ ମା ତାରିଣୀଙ୍କୁ ଧରି ଉତ୍କଳକୁ ଫେରିଆସିଲେ। କେନ୍ଦୁଝରର ରାଜା ତ୍ରିଲୋଚନ ଭଞ୍ଜ ମୃତ୍ୟୁ ପରେ କେନ୍ଦୁଝର ରାଜସିଂହାସନରେ ଅଭିଷିକ୍ତ ହେଲେ ଶ୍ରୀ ଗୋବିନ୍ଦ ଭଞ୍ଜ। ଦକ୍ଷିଣାତ୍ୟରୁ ଆନୀତ ମା ତାରିଣୀ ରହିଥାନ୍ତି ପୁରୀରେ। କାଞ୍ଚିରୁ ଫେରିଲା ପରେ ଗୋବିନ୍ଦ ଇଚ୍ଛା କରୁଥିଲେ ମା ତାରିଣୀଙ୍କୁ ନିଜ ରାଜ୍ୟକୁ ନେଇଯିବା ପାଇଁ। ମାତ୍ର ସେ ରାଜକାର୍ଯ୍ୟରେ ବ୍ୟସ୍ତ ରହି ମା ତାରିଣୀଙ୍କୁ କେନ୍ଦୁଝର ଆଣିପାରି ନଥାନ୍ତି। ତାଙ୍କ ମନ ଦୁଃଖ ହେଉଥାଏ। କରୁଣାମୟୀ ମା ଭକ୍ତ ଗୋବିନ୍ଦଙ୍କ ମନକଥା ବୁଝିଲେ। କିଛିଦିନ ପରେ ଗଜପତି ମହାରାଜା ଶ୍ରୀ ପୁରୁଷୋତ୍ତମ ଦେବ ଡକାଇ ପଠାଇଲେ କାଞ୍ଚି ଯୁଦ୍ଧଜୟୀ ସେନାପତିଙ୍କୁ। ପୁରୀ ଯାଇ ଗଜପତିଙ୍କୁ ସାକ୍ଷାତ କଲେ ଗୋବିନ୍ଦ ଭଞ୍ଜ। ଗଜପତି ତାଙ୍କୁ ଜୟ ଗୋବିନ୍ଦ ଭଞ୍ଜ ମହାରାଜ ଉପାଧିରେ ଭୂଷିତ କରି ପୁରୀ ଅଧୀନସ୍ଥ ଆଠଗଡ଼ ଅଞ୍ଚଳର ଏବେକାର ଆନନ୍ଦପୁର ଖଣ୍ଡ ଉପହାର ପ୍ରଦାନ କଲେ। ଗୋବିନ୍ଦ ଭଞ୍ଜ ଗଜପତି ରାଜାଙ୍କ ପାଖରେ ଇଚ୍ଛା ବ୍ୟକ୍ତ କଲେ କାଞ୍ଚିରୁ ଆନୀତ ପ୍ରଭୁ ମଦନମୋହନ, ରଘୁନାଥଜୀ ଓ ମା ତାରିଣୀଙ୍କୁ ଶ୍ରୀଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ବିଗ୍ରହ ସହ କେନ୍ଦୁଝର ନେଇଯିବା ପାଇଁ। ଶ୍ରୀ ପୁରୁଷୋତ୍ତମ ଦେବ ଅତ୍ୟନ୍ତ ଆନନ୍ଦିତ ହୋଇ କହିଲେ, ଗୋବିନ୍ଦ, ତୁମେ ସମସ୍ତଙ୍କୁ ନେଇଯାଇପାର, କିନ୍ତୁ ମା ତାରିଣୀ ତ ପାତାଳୀ, ତାଙ୍କୁ ତୁମେ ନେବ କିପରି? ଏଥିରେ ନିରାଶ ନ ହୋଇ ଗୋବିନ୍ଦ ଯାଇ ମା'ଙ୍କୁ ପୂଜା କଲେ। ସେ ଦିନ ଅର୍ଦ୍ଧରାତ୍ରି। ଗଜପତିଙ୍କୁ ମା ସ୍ୱପ୍ନରେ କହିଲେ, ଦେଖନ୍ତୁ ମହାରାଜ, ଗୋବିନ୍ଦ ମୋର ପରମ ଭକ୍ତ। ତା' ସହ ମୁଁ କେନ୍ଦୁଝର ଯିବି, ତାକୁ ଅନୁମତି ଦିଅ। ପରଦିନ ଗୋବିନ୍ଦ ଭଞ୍ଜଙ୍କୁ ଗଜପତି ରାଜା କହିଲେ, ତୁମେ ଧନ୍ୟ ଗୋବିନ୍ଦ, ମା ତୁମ ସହିତ ଯିବାକୁ ଇଚ୍ଛା ପ୍ରକଟ କରିଛନ୍ତି। ତାଙ୍କୁ ନେବାର ଯଥାବିଧି ବ୍ୟବସ୍ଥା କର। ମା'ଙ୍କୁ କେମିତି ନେବେ ସେହି ଚିନ୍ତାରେ ଗୋବିନ୍ଦ ରହି ମା'ଙ୍କୁ ଧ୍ୟାନ କଲେ। ମା ସ୍ୱପ୍ନାଦେଶରେ କହିଲେ, ଶୁଣ ବତ୍ସ ଗୋବିନ୍ଦ, ମୁଁ ଯେପରି ଅଶ୍ୱ ଆରୋହଣ କରି କାଞ୍ଚିରୁ ଏଠାକୁ ଆସିଥିଲି, ଠିକ୍ ସେମିତି ଘୋଡ଼ାରେ ବସି ତୋ ପଛରେ ଚାଲିବି ଘୋଡ଼ା ଗତିରେ। ମୋ ପାଦର ନୂପୁର ରୁଣୁଝୁଣୁ ବାଜୁଥିବ। ସେହି ଶବ୍ଦରୁ ତୁ ଜାଣିବୁ ଯେ ମୁଁ ତୋ ପଛେ ପଛେ ଯାଉଛି। ଯଦି ପଛକୁ ଚାହିଁ ମୋତେ ଦେଖିବାକୁ ଚେଷ୍ଟା କରିବୁ, ତେବେ ପଥର ହୋଇ ସେଠାରେ ମୁଁ ରହିଯିବି। ତହିଁ ପରଦିନ ଅନ୍ୟ ଦେବାଦେବୀଙ୍କ ବିଗ୍ରହ ସହ ଗୋବିନ୍ଦ ଚାଲିଲେ କେନ୍ଦୁଝର। ପଛେ ପଛେ ମା ଘୋଡ଼ାରେ ଯାଉଥାନ୍ତି। ନୂପୁରର ମୃଦୁ ରୁଣୁଝୁଣୁ ଶବ୍ଦ ଗୋବିନ୍ଦଙ୍କ କାନରେ ବାଜୁଥାଏ। ଆନନ୍ଦପୁରର ସୀମା ପାର ହୋଇ ସେ କେନ୍ଦୁଝର ସୀମା ଘଞ୍ଚ ଜଙ୍ଗଲ ମଧ୍ୟରେ ପ୍ରବେଶ କଲେ। ମା'ଙ୍କର ଇଚ୍ଛା ଘଟଗାଁ ବାସ। ଠିକ୍ ସେହି ଜାଗାରେ ମା ମାୟା ରଚନା କଲେ। ଗୋବିନ୍ଦଙ୍କ ଘୋଡ଼ା ଆଗକୁ ଅଗ୍ରସର ହେଉନାହିଁ। ମା'ଙ୍କ ନୂପୁରର ରୁଣୁଝୁଣୁ ଶବ୍ଦ ମଧ୍ୟ ଶୁଣାଯାଉନାହିଁ। ଗୋବିନ୍ଦ ବିଚଳିତ ହୋଇପଡ଼ିଲେ। ଟିକିଏ ପଛକୁ ବୁଲି ଚାହିଁଦେଲେ, ଆଉ ଦେଖିଲେ ମା ସଙ୍କଟତାରିଣୀଙ୍କ ପାଷାଣ ବିଗ୍ରହ। ଶୂନ୍ୟବାଣୀ ହେଲା, ଗୋବିନ୍ଦ, ମୁଁ ଏଇଠି ରହିବି। ଏଠାରେ ମୋର ରହିବାର ସମସ୍ତ ବ୍ୟବସ୍ଥା କର। ଗୋବିନ୍ଦ ମର୍ମାହତ ହେଲେ ମା'ଙ୍କ ଇଚ୍ଛା। ସେ ବା ଆଉ କ'ଣ କରନ୍ତେ? ମା'ଙ୍କୁ ବିନମ୍ର ପ୍ରଣତି ଜଣାଇ ସେଠାରେ ମା'ଙ୍କ ନିମନ୍ତେ ଏକ ସୁନ୍ଦର ମନ୍ଦିର ଗଢ଼ିଦେଲେ। ମା'ଙ୍କ ପୂଜା ପାଇଁ ଦେହୁରୀମାନଙ୍କ ନିଯୁକ୍ତି କଲେ। ସେହିଦିନଠାରୁ ମା ତାରିଣୀ ରହିଲେ ଶାଳବଣ ଘେରା ପୀଠ ଘଟଗାଁରେ। ରାଜା ଗୋବିନ୍ଦ ଭଞ୍ଜ ପ୍ରତିଦିନ ଘୋଡ଼ା ସବାରୀରେ କେନ୍ଦୁଝରରୁ ଆସି ମା'ଙ୍କ ଦର୍ଶନ କରୁଥିଲେ। ସେହିଦିନଠାରୁ ମା'ଙ୍କର ଯଥାବିଧି ପୂଜା କରୁଥିଲେ ଦେହୁରୀମାନେ। ବେଳେବେଳେ ପୂଜକମାନଙ୍କ ଘରେ କିଛି ଅଶୁଚି ହେଲେ ମା'ଙ୍କ ପୂଜାରେ ବାଧା ହେଉଥିଲା। ଦୁର୍ଗମ ଜଙ୍ଗଲ ଭିତରେ ବ୍ରାହ୍ମଣ ପୂଜକ ନ ମିଳୁଥିବାରୁ ରାଜା ଗୋବିନ୍ଦ ଭଞ୍ଜ ଚିନ୍ତିତ ରହୁଥିଲେ। ଭକ୍ତର କଷ୍ଟକୁ ମା ବୁଝିଲେ। ସ୍ୱପ୍ନାଦେଶ ଦେଇ ଦିନେ ମା ତାରିଣୀ କହିଲେ, ବତ୍ସ ଗୋବିନ୍ଦ, ତୋର କଷ୍ଟ ଦୂର ପାଇଁ ମୁଁ ଏକ ଉପାୟ ବିତାଉଛି, ତୁ ତାହା କର। ଗୋଟିଏ ମାଟି ଘଟରେ ଘୃତ ପୂର୍ଣ୍ଣ କରି ମୋର ଆସ୍ଥାନ ନିକଟରେ ଥିବା କୁସୁମ ବୃକ୍ଷ ଡାଳରେ ବାନ୍ଧିଦେବୁ। ଦେହୁରୀ ପୂଜା ଶେଷରେ ପୂଜାପାଣିକୁ ପ୍ରତିଦିନ ଘଟରେ ରଖିବ। ଅଶୌଚ ସମୟରେ ସେହି ଘଟରୁ ଟିକିଏ ଘିଅ ନେଇ ପାନ କରିବ ଓ ଘିଅରେ ଦୁବଘାସ ବୁଡ଼ାଇ ମୁଣ୍ଡରେ ସିଞ୍ଚିଦେବ। ଏହାଦ୍ୱାରା ଦେହୁରୀ ଅଶୌଚରୁ ମୁକ୍ତ ହୋଇ ମୋ ପୂଜା କରିପାରିବ। ଘିଅ ଘଟ ବନ୍ଧା ହେବା କାରଣରୁ ମା'ଙ୍କ ପୀଠର ନାମ ହେଲା ଘଟଗାଁ। ମା ତାରିଣୀଙ୍କ କୃପାରୁ ଯଶସ୍ୱୀ ଭକ୍ତରାଜା ଗୋବିନ୍ଦ ଭଞ୍ଜ କେନ୍ଦୁଝର ରାଜ୍ୟରେ ସୁଶାସନ କରି 84 ବର୍ଷ ବୟସରେ ଇହଧାମ ତ୍ୟାଗ କରିଥିଲେ। ଯୁଗ ଯୁଗ ପାଇଁ ସେ ଅକ୍ଷୟ କୀର୍ତ୍ତି ରଖିଯାଇଛନ୍ତି ଆମ ଉତ୍କଳର ଭୂମିରେ ଘଟଗାଁ ମା ତାରିଣୀଙ୍କୁ ସ୍ଥାପନା କରି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛି, ଜୟ ଜଗନ୍ନାଥ।